ଚାଷ ଚାଷୀ ପିଲେ ସବୁ ପଳେଇଲେ ବିଦେଶ, ଏଇଠି ପଣ୍ଡିଧର ମାଇକି ନାଣ୍ଡ ସବୁ ପଳେଇଲେ ଭୁବନେଶ୍ୱର, ଗୋରୁକୁ ମୁଣି ପାଳ କି ଗାଁରେ ନାହିଁ ଚଟିଆ ଚାଳ କି ଗାଈ ଗୁହାଳ କି ଗାଈ ମେଳ, ବିଲରେ ବୁଲୁଛି କଳ ନୂଆ ନଙ୍ଗଳ, ଚାଷୀ ପିଲା ଆଉ ଖାଉନାହାନ୍ତି ପଖାଳ, ପଠାଣ ଗାଈ ଗୋରୁକୁ କଲା କାଳ, ତେଣୁ ଚାଷୀ ପିଲେ ଭାଙ୍ଗିଦେଲେ ହଳ ସବୁ ପଳେଇଗଲେ କେରଳ, ଏଇଠି ସରିଗଲା ଚାଷର ନାଟ ସବୁ ପଳେଇଗଲେ ସୁରାଟ, ଗାଁକୁ ଆସିଲେ ତମ୍ବୁ ପେଣ୍ଟକୁ ନୁଙ୍ଗିସା ହାଟ, ବଜାର ଦାଣ୍ଡରେ ମଦ ଖାଇକିରି କରିବେ ହାଟ, ମଦ ନଗଦ କ୍ଷୀର ବାକି, ହାଡ଼ି ନଗଦ ବାମୁଣ ବାକି, ଧାନ ନଗଦ ଚାଉଳ ବାକି, ତେଲ ନଗଦ ଗାଡ଼ି ବାକି, ନେତା ନଗଦ କରିମି ବାକି, କେଉଁଟା ମିଛ କୁହ? ମୋ ନାଁ ବଳିଆ, ମୋତେ ଆକା ମିଳିନି କାଳିଆ, ମୁଁ ଶେରଗଡ଼ର ବଡ଼ ହଳିଆ, ରାତି ନ ପାଉନୁ ପଦକୁ ପଳିଆ, ସମସ୍ତଙ୍କର ମୁଁ ମାରେ ଗଳିଆ, ବୁଝିଲ ଚାଷୀର ସମସ୍ୟା ଆଉ କ'ଣ? ଏ ଯେଉଁ ଚାଷୀ ସମସ୍ୟା ଅଦିନିୟ ବର୍ଷା ହେଲା, ଏ ଅଦିନିୟ ବର୍ଷାରେ ଚାଷୀ ହତାଶ ହୋଇକି ରହିଛି, 20-25 ହଜାର ଲେଖେ ଏକର ପିଛା ଖର୍ଚ୍ଚ କରିଦେଇକିରି, ଏ ଯେଉଁ ଖର୍ଚ୍ଚ ହେଲା ଏ ଖର୍ଚ୍ଚ ବାବୁତୁ ସବୁ ହା ହେଇକିରି ଶେଷକୁ ବିଷ ଖାଇବି ସିନା ଆଉ କିଛି କାମ କରିବେନି। ଏ ସମସ୍ୟାଟା ଏ ସରକାର ଯେଉଁ 25 ହଜାର ଯେଉଁ ଖର୍ଚ୍ଚ ହୋଇଛି ଏକର ପିଛା, ଏ ତାଙ୍କୁ କ୍ଷତିପୂର୍ଣ୍ଣ ଦେଲେ ଭଲ, ଆଉ 5000, 3000, 2000 ଏମିତି ଦେଲେ ତାଙ୍କ ପେଟ ପୁରିବ ନା, ଆଉ ଚାଷ କାମ ଆଗକୁ କରିପାରିବ? ଆହୁରି ପଡ଼ିଆ ହେଇଯିବ ଆର ବର୍ଷକୁ। କାଳିଆ କୁମୁଣ୍ଡି ଖଉଡ଼ା ବ୍ୟବସାୟୀ ଏମାନଙ୍କୁ ମିଳିଲା, ପ୍ରକୃତ ଚାଷୀମାନଙ୍କୁ ସୋସାଇଟିରେ ସମସ୍ତଙ୍କ ନାଁ ଅଛି, ଚାଷ କାମ କରିବାର ରେଭେନ୍ୟୁ ଡିପାର୍ଟମେଣ୍ଟରେ ଅଛି, ବ୍ଲକ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛି, କିନ୍ତୁ ଆମର ନାଁ ସେଇଠୁ ନାଁ ବୋର୍ଡ଼ ମରା ହେଇଯାଇଥିଲା ସେଇଠି ମାତ୍ର ଆମକୁ ମିଳିଲାନି। ଲ୍ୟାଣ୍ଡ ଲେସ୍ ଲୋକମାନଙ୍କୁ ମିଳିବ, କାହିଁକି ମିଳିବ? ଏ ଯାକ ସବୁ ବେକାରିଆ ଯୋଜନା। ଚାଷ ପ୍ରକୃତ କିଏ ଚାଷ କରୁଛି ସମସ୍ତଙ୍କ ପାଖରେ ରିପୋର୍ଟ ଅଛି ନା ନାହିଁ? ଏ ରିପୋର୍ଟ ଅଛି, ଏ ରିପୋର୍ଟ ବାବଦରେ ଚାଷୀ ପ୍ରକୃତ ଚାଷୀ ଚିହ୍ନଟ କରିକି ତା'ର ଜମି କେତେ ଅଛି, ଯେଉଁ ଅଫିସରମାନେ ଅଛନ୍ତି ସବୁ ଡିପାର୍ଟମେଣ୍ଟର, ଏମାନେ କାହିଁକି ବୁଝୁନାହାନ୍ତି? ଏମାନେ ଯାଇକିରି ଗାଁ ବିଲ ଏ ଯାଏ ଦେଖି, ଆମେ ଖରା ତରା ଶୀତ କାକର ସବୁ ଖାଇକିରି କାମ କରୁଛୁ, ତାଙ୍କେ ଖାଲି ବହିକିରି ନାଇରେ ତେଲ ପକାଇକିରି ବସିକିରି ତାଙ୍କେ ଯୋଜନା ଯେଉଁ ସେଠି କାଗଜ କଲମ କରୁଛନ୍ତି, କେତେ ଟ୍ରାଉଟିଆମାନଙ୍କୁ ଧରିକିରି ଏ ଯୋଜନା କରୁଛନ୍ତି। ତେଣୁ ଚାଷୀ ହତାଶ ହୋଇଗଲାଣି, ଏ ଚାଷୀ କୂଳ ଆଗକୁ ଆଉ ରହିବନି, ବିଲବାଡ଼ି ସବୁ ପଡ଼ିଆ ହେବ, ସେତେବେଳୁ କାଗଜ ଖାଇବେ କି? କାଗଜ ଖାଇବେନି, ସେତେବେଳୁ ସରକାର କାଗଜ ଦେବନି, ଧାନ ପଡ଼ିଆ ହେଇଗଲେ ବିଲ କେଉଁଠୁ, ଆମଠୁ ମଣ୍ଡିକି କିଏ ଧାନ ଦେବ?